ओहो जोर भोक लगा एमती लगे मूषा दौड़े पेट କିଛି ତ ଖାଇବାକୁ ପଡ଼ିବ। ଆରେ ଛୁଆ କଣ ହେଲା ହେ? ଯା ମୋ ପାଇଁ ଖାଇବାକୁ ନଉ ଯା ପେଟରେ ମୂଷା ଦୌଡ଼ିଲେଣି। ଠିକ ଅଛି ଯାଉଛି। ଆଲୋ ଶୀଘ୍ର ଚାଲ। ଆରେ ଯାଉଛି। ଯା ଭଜି ବି ତ କହି ପାଠ ତ ବାଡେଇ କାଇଁ କହିଲ? ଆଲୋ ଯାଉନ ଲ କାମ କମ ନାଟ ବେଶୀ ହବ। ଦେଖିଆ କଣ ବନଉଛି ଖାଇବାକୁ। ବଡ ଭାଇ କେତେ ସାନ ପଇସାରେ ଦେଖିଦେବା। ବଡ ଭାଇ କହିଛନ୍ତି କିଛି ହେଲେ ବନେଇଦବ। ହଁ ମ୍ୟାଗି ଅଛି। ଗୋଟେ କାମ କରୁଛି ମ୍ୟାଗି ବନେଇ ଦଉଛି। ଏଇଟା ସବୁଠୁ ବଢିଆ। ଭାଇ କହିଥିଲେ ପେଟରେ ମୂଷା ଦୌଡୁଛି। ଗୋଟେ କାମ କରୁଛି ଲକ୍ଷଣରେ ଟିକେ ମିଶେଇ ଦଉଛି। ଏଇଟା କଣ କରୁଥିଲା? ମ୍ୟାଗି ବନଉଛି। ଏକଲା ଏକଲା। ଏଟା ନାଇଁ ଲୋ, ଏଟା ଭାଇ ପାଇଁ। ଆଚ୍ଛା। ହେଲେ ମ୍ୟାଗି ହେଇଗଲାଣି। ଗୋଟେ କାମ କରୁଛି କାଢି ଦଉଛି। ମ୍ୟାଗି ନିଅ। ବନେଇ ଦେଲୁ ମ୍ୟାଗି वाह वाह बास्ना तो पूरा मस्त आउची टेस्ट तो पूरा केरकेरा ହେଇଥିବ ନେଇ लो रो टेस्ट କରୁଛି टेस्टी वाह କଣ ଭାଇ? ये जानी यानी खाइला ପରେ कौन मैंने खासो ଭାଇ କଣ ଖାସୁଛନ୍ତି? କଣ ହେଲା ଆମକୁ? ହେଲେ ଭାଇ କି କଣ ହେଲା ଖାସୁଛନ୍ତି? ହେଲେ ଭାଇ କହିଥିଲେ କି ପେଟରେ ମୂଷା ଦୌଡୁଛି ତ ମୁଁ ଲକ୍ଷଣରେ ମିଶେଇ ଦେଲି। ହେଲେ ତୁ ବହୁତ ବଡ ଭୁଲ କରିଦେଲୁ ନା। ମତେ ରତ୍ନମାଳା ଲେଖା ନାହିଁ ଗାମା ସିଂ ମିଶା ଥିଲା।